ବିଜୁ ଜନତା ଦଳ ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ଯେଉଁ ସରକାର ଚାଲିଛି, ଏ ସରକାରର ପ୍ରତିନିଧିମାନେ ଯେଉଁଭଳି ଭାବେ ବିଭିନ୍ନ ସରକାରୀ ସଂସ୍ଥାକୁ ବିଜେଡ଼ିକରଣରେ ବ୍ୟସ୍ତ ରଖିଛନ୍ତି ଏବଂ ସାଧାରଣ ଓଡ଼ିଆଙ୍କର ଟିକସ ପଇସାକୁ ନେଇ ନିଜର ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ ଅଛନ୍ତି, ଶିକ୍ଷା ଯେଉଁଟା ଗୋଟିଏ ସମାଜ ବ୍ୟବସ୍ଥାର ମେରୁଦଣ୍ଡ ତାକୁ ଧ୍ୱସ୍ତ କରିସାରିଲା ପରେ ଓଡ଼ିଆ ଅସ୍ମିତା, ଓଡ଼ିଶା ଲୋକଙ୍କର ସ୍ୱାଭିମାନ, ଓଡ଼ିଶାର ଭବିଷ୍ୟତକୁ ଧ୍ୱଂସ କରିବା ପାଇଁ କଲେଜ ପରିସର ଗୁଡ଼ିକର ବିଜେଡ଼ିକରଣ ହେଉଛି। ଏ ଅବସରରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଜର ଦୃଢ଼ ପ୍ରତିବାଦ ବ୍ୟକ୍ତ କରିବା ସହିତ ଆପଣଙ୍କ ସମସ୍ତଙ୍କ ଆଗରେ, ଆପଣ ସମସ୍ତଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କିଛି ମୌଳିକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ନିଜେ ଦେଖୁଥିବେ ଯେ ଗଲା 15 ଦିନ ଧରି ଓଡ଼ିଶା ସରକାର ବିଭିନ୍ନ କଲେଜରେ ସରକାରୀ ଅନୁଦାନ ପ୍ରାପ୍ତ ବିଭିନ୍ନ ସାଂସ୍କୃତିକ ଟୁଲ, ଏ ସମସ୍ତ ମହାବିଦ୍ୟାଳୟ ଏବଂ ହାୟର ସେକେଣ୍ଡାରୀ କ୍ୟାମ୍ପସ୍ ମାନଙ୍କରେ IYDP ଅଧୀନସ୍ଥ ବା ସମନ୍ୱୟ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ବାବୁଙ୍କ ଫଟୋ, ଦଳୀୟ ଚିହ୍ନ ଶଙ୍ଖର ପ୍ରଚାର ଏବଂ କ୍ୟାମ୍ପସ୍ ଗୁଡ଼ିକର ବିଜେଡ଼ିକରଣରେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ରାଜ୍ୟ କୋଷାଗାରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପଇସା ଏହି ରାଜ୍ୟର ଶିକ୍ଷାର ବିକାଶ ପାଇଁ ଲାଗିବା କଥା, ତା ମଧ୍ୟରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମହାବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇସାରିଲାଣି ଏବଂ ସବୁଠୁ ଦୁଃଖ ପରିତାପର ବିଷୟ, ଏ ଟଙ୍କା ଯାହା ଏ କାର୍ଯ୍ୟକ୍ରମ କହୁଛି ଯେ ଯୁବ ପ୍ରତିଭା ମାନଙ୍କର ସମନ୍ୱିତ ବିକାଶ ପାଇଁ ଖର୍ଚ୍ଚ ହେବା କଥା, ପ୍ରକୃତ ପକ୍ଷେ ସେଥିରେ ନ ଖର୍ଚ୍ଚ ହୋଇ ନିଜ ଦଳୀୟ ଭୋଟ ବ୍ୟାଙ୍କ ବଢ଼େଇବା ପାଇଁ, ବିଭିନ୍ନ ଜାଗାରେ ନିଜ ଦଳୀୟ ପ୍ରଚାର ପାଇଁ ଏବଂ ବିଶେଷ ଭାବେ ନବୀନ ବାବୁଙ୍କ ଫଟୋର ପ୍ରଚାର ପାଇଁ ନିଜ ସ୍ଥାନୀୟ ନେତୃତ୍ୱମାନଙ୍କୁ, ୱାର୍ଡ଼ ମେମ୍ବରଠୁ ନେଇ ଜିଲ୍ଲା ପରିଷଦଠୁ ନେଇ MLA MPଙ୍କ ପର୍ଯ୍ୟନ୍ତ, କଲେଜ ବିଦ୍ୟାର୍ଥୀ ଅର୍ଥାତ୍ ନୂଆ ଭୋଟର ମାନଙ୍କ ସହିତ ପରିଚିତ କରାଇବା, ଏହି ଉପଲକ୍ଷରେ ଏ ଟଙ୍କାକୁ ଖର୍ଚ୍ଚ କରାଯାଇଛି। ଏଇଟା ଓଡ଼ିଶାର ସ୍ୱାର୍ଥର ବିରୋଧୀ, ଓଡ଼ିଶାର ଶିକ୍ଷାନୁଷ୍ଠାନର ସ୍ୱାର୍ଥର ବିରୋଧୀ, ଓଡ଼ିଆ ଯୁବକର, ଓଡ଼ିଆ ଛାତ୍ରର ସ୍ୱାର୍ଥର ବିରୋଧୀ। ଯେତେବେଳେ ଏହି କାର୍ଯ୍ୟକ୍ରମକୁ ଚଳିତ ବର୍ଷ ବିଭିନ୍ନ କ୍ୟାମ୍ପସ୍ରେ ନବୀନ ବାବୁଙ୍କ ଫଟୋ ଶଙ୍ଖ ଚିହ୍ନରେ ତିଆରି କରାଯାଇଥିବା, ସାରା ବିଶ୍ୱରେ ଏଭଳିଆ କେବେ କେଉଁଠି ଲୋକ ତିଆରି କରାଯାଏ ନାହିଁ ଯେ ଗୋଟେ ପଲିଟିକାଲ ପାର୍ଟି ଯେ ଶାସନ କରୁଛି ସେ ନିଜର ଶାସନାଧୀନ ସରକାରର ଗୋଟେ ଇନିସିଏଟିଭ୍ର ଲୋଗୋ ନିଜ ଦଳୀୟ ଚିହ୍ନ ଆଧାରରେ ତିଆରି କରିଛି। ସାରା ବିଶ୍ୱର କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଭଳିଆ ଉଦାହରଣ ନାହିଁ, ପୂର୍ବରୁ କେବେ ଘଟିନଥିବା ଏଇଭଳିଆ ଗୋଟେ ବିରଳ ଘଟଣାରେ କ୍ୟାମ୍ପସ୍ ଗୁଡ଼ିକର ସବୁଜୀକରଣ, କାନ୍ଥ ବାଡ଼ରେ କେବଳ ନବୀନ ବାବୁଙ୍କ ଫଟୋ ମାରିବା, ଯେତେବେଳେ ଏଇ ବ୍ୟବସ୍ଥାକୁ ଆମେ ଦେଖିଲୁ ସେତେବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଆସିଲା ଯେ ନବୀନ ବାବୁଙ୍କ ଫଟୋ ମାରିଦେଇ ଭୋଟ ତିଆରି କରିବା ପାଇଁ, ଅର୍ଥାତ୍ ନୂଆ ଯୁବପିଢ଼ିକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜେଡ଼ି ଏ ପ୍ରହେଳିକା କରୁଛି। ଏବଂ ଆମ ମନରେ ଆସିଥିବା ପ୍ରଶ୍ନକୁ ତା 30/11/2023 ଅର୍ଥାତ୍ 2 ଦିନ ତଳେ ସରକାରଙ୍କର ଗୋଟେ ଚିଠି, ଏଇ ଚିଠିଟି ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ଏଇ ଚିଠିଟି ଅଫିସ୍ ଅଫ୍ ଦ ରିଜିଓନାଲ୍ ଡାଇରେକ୍ଟର
डायरेक्टरेट ऑफ एजुकेशन यूनिट दुई रे तांको ऑफिस अच्छी ये चिट्ठी तांको तरफ रु समस्त अध्यक्ष मानक जाइछि गवर्नमेंट ऑटोनोमस एडेड डिग्री कॉलेज समस्त संस्कृत कॉलेज अदर कॉलेजेस इम्प्लीमेंटिंग नुआ ओ प्रोग्राम अंडर द जुरिसडिक्शन ऑफ आरडी भुवनेश्वर तांको तरफ रु चिट्ठी जाइछि सेथिरे ए चिट्ठी रे सरकार तरफ रु प्रतिनिधित्व करथुआ प्रशासनिक अधिकारी माने लेखिछन्ती जे आपण माने स्थानीय नेता मानको एथिरे डाकु नहंती एवं लोकल रिप्रेजेंटेटिव मानको न डाकिबा कारणरु ए कार्यक्रम जो अर्थ रे हेइतिला से तार ऑब्जेक्टिव फुलफिल करि पारो नाही एहा दुखदायक एवं आपण माने ए कार्यक्रम जेमिता उद्देश्य साधित करि परिबो सेति पई स्थानीय प्रतिनिधि मानको नेता मानको आपण कैंपस रे अतिथि करि डाकंतु आपण माने समस्त जानिथिबे जे गला 9 मास धरिकी 488 एवं 662 वर्गर अध्यापक माने रोटेशनल स्ट्राइक रे बसिछंती 9 मास भितरे तीनोटी बड़ धरणर अध्यापक आंदोलन ए राज्य रे घटी सल्ला नाही घटी सारिलानी एवं एही आंदोलन रो विषय सेमानकर समस्तंकर सैलरी सेमान को मिलुतबा अनुसंगिक सुविधा रु राज्य सरकार तांको वंचित करूतबा विरुद्ध रे सेमान आंदोलन करचंदी जोठी अध्यापक माने 9 मास धरि की धारणारत रोटेशनल धारणा रे बसी चंदी सेठी सरकार कैंपस रे एभली समन्वित युवा विकास कार्यक्रम करचंदी आपण माने आश्चर्य हबे जे आम राज्य रे 40% अध्यापक पदवी वर्तमान पर्यंत खाली पड़ी छि जदि विश्वविद्यालय गुड़िकर स्थिति को देखा जाए ताले एटा 50% रु ऊर्ध हो अण शिक्षक पदवी को जदि देखा जाए ताले अण शिक्षक पदवी विश्वविद्यालय मानकर 60% रु ऊर्ध खाली पड़ी छि ना प्रवेश ठीक समय रे हे पारु छि एडमिशन प्रोसेस ठीक समय रे थिबाय सरी पारु छि ना एथिबाय एग्जाम वैल्यूएशन ठीक समय रे हे पारु छि ना रिजल्ट पब्लिकेशन ठीक समय रे हे पारु छि एही कारण पई जे कैंपस रे अण शिक्षक माने मध्य 60% आजिका डेट रे नहंती किछि जगह रे कॉन्ट्रैक्चुअल अर्थात राजनीतिक तृष्टिकरण आधार रे लोकल लीडरशिप इनचार्ज प्रिंसिपल को धरि की निज लोक को कॉन्ट्रैक्चुअल स्टाफ हिसाब रे 8,000-6,000 दे के कैंपस रे थैथान करै छंती जो माने कैंपस रे कोनोसी काम त करू नांती परंतु केवल राजनीति करिवारे एवं कैंपस रो एनवायरनमेंट को नष्ट करिवारे व्यस्त अछंती जदि आपनकु हमो वीडियो टी भल लागिला तेबे हमो चैनल को लाइक शेयर और सब्सक्राइब करबा को जमे भी भूलंतु नहीं।